ଆଜି 24 ଜାନୁଆରୀ ଗୁରୁବାର ସକାଳର 15ଟି ମୁଖ୍ୟ ସମାଚାର। 10% ସଂରକ୍ଷଣ ପାଇଁ ବଢ଼ିବ 3 ଲକ୍ଷ ସିଟ୍। ସାଧାରଣ ବର୍ଗର ଗରିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଓ ନିଯୁକ୍ତିରେ 10% ସଂରକ୍ଷଣ ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏଥିପାଇଁ ସରକାରୀ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଆଉ 3 ଲକ୍ଷ ସିଟ୍ ବଢ଼ିବ ବୋଲି ଆକଳନ କରାଯାଇଛି। 2021 ସୁଦ୍ଧା ଦେଶର ସମସ୍ତ ଆଇଆଇଟିରେ ଅତିରିକ୍ତ 5100 ସିଟ୍ ବଢ଼ିବାକୁ ଯାଉଥିବା ବେଳେ ଆଇଏମ୍ଏରେ 800, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ 16,000, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ 346 ଓ ବିଶ୍ୱଭାରତୀରେ 822 ସିଟ୍ ବଢ଼ିବ। କୁହୁଡ଼ି ପାଇଁ ଫସିଲେ ବିମାନ ଯାତ୍ରୀ। ଘନ କୁହୁଡ଼ି ଯୋଗୁଁ ଏୟାର ଏସିଆର ଏଫ୍ଡି 112 ବିମାନଟି ଭୁବନେଶ୍ୱରରେ ଅବତରଣ କରିନପାରି କୋଲକାତାକୁ ଫେରିଯାଇଛି। ମଙ୍ଗଳବାର ରାତିରେ ବିମାନଟି କୋଲକାତାର ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଆସୁଥିଲା। ତେବେ ଭୁବନେଶ୍ୱର ଆକାଶରେ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ବିମାନଟି କୋଲକାତା ବିମାନ ବନ୍ଦରରେ ଅବତରଣ କରିଥିଲା। କିନ୍ତୁ କୋଲକାତାରେ ପହଞ୍ଚିବା ପରେ ବିନା କୌଣସି ସୂଚନାରେ ବିମାନ ମଧ୍ୟରେ ଯାତ୍ରୀମାନଙ୍କୁ ଅଧିକ ସମୟ ଧରି ଅଟକି ରହିବାକୁ ପଡ଼ିଥିଲା। ଏହାକୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜେସିବିରେ ଯୁବକଙ୍କ ଝୁଲନ୍ତା ଶବ, ହତ୍ୟା ସନ୍ଦେହ। ନିକିରାଇ ଥାନା ଅନ୍ତର୍ଗତ ପାଟଦେଇପୁର ଗ୍ରାମରେ କାର୍ଯ୍ୟରତ ଏକ ମାଟି ଖୋଳା ଜେସିବି ମେସିନରେ ଗାମୁଛା ବନ୍ଧା ହୋଇଥିବା ଜଣେ ଯୁବକର ଏକ ଝୁଲନ୍ତା ଶବକୁ ନିକିରାଇ ଥାନା ପୋଲିସ ଜବତ କରିଥିବା ଜଣାପଡ଼ିଛି। ସୋମବାର ସକାଳେ ଗ୍ରାମବାସୀଙ୍କଠାରୁ ଖବର ପାଇ ନିକିରାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ଅବସ୍ଥାରେ ମୃତ ଯୁବକଙ୍କ ଶବଟିକୁ ଜବତ କରିଛି। ମୁଖ୍ୟ ଚିକିତ୍ସାଳୟ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ବଜାରକୁ ଆସି ଅମୁଲ ଓଟ କ୍ଷୀର। ଦୁଗ୍ଧ ଜାତୀୟ ଦ୍ରବ୍ୟ ବିକ୍ରୟ କମ୍ପାନୀ ଅମୁଲ ଓଟ କ୍ଷୀର ବଜାରରେ ବିକ୍ରୟ ଆରମ୍ଭ କରିଛି। ପ୍ରଥମ ଭାଗରେ ଏହି କ୍ଷୀର ଅହମ୍ମଦାବାଦ, ଗାନ୍ଧୀନଗର ଓ କଚ୍ଛରେ ଉପଲବ୍ଧ କରାଯିବ। କମ୍ପାନୀ ଅଧ ଲିଟର କ୍ଷୀରର ମୂଲ୍ୟ 50 ଟଙ୍କା ରଖିଛି। ଏହାକୁ ବୋତଲ ପ୍ୟାକିଂ ଦ୍ୱାରା ବଜାର ପ୍ରବେଶ କରାଯାଇଛି। ଏହି କ୍ଷୀର ମଧୁମେହ ଓ ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରାକୃତିକ ଉପଚାର ଭାବେ କାମ କରିବ। ଶସ୍ତା ହେବ ଆଉ 50 ଜୀବନ ରକ୍ଷାକାରୀ ଔଷଧ। ପ୍ରାଣଘାତୀ କର୍କଟ ରୋଗ ଉପଶମକାରୀ ଔଷଧ ସମେତ 50ଟି ଜୀବନ ରକ୍ଷାକାରୀ ଔଷଧ ଶସ୍ତା ହେବ। ପାଇକାରୀ ଓ ଖୁଚୁରା ବିକ୍ରେତାଙ୍କ ଲାଭାଂଶ ହ୍ରାସ ଜରିଆରେ ଏହିସବୁ ଔଷଧର ଦର ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଡ୍ରଗ୍ସ ପ୍ରାଇସ୍ କଣ୍ଟ୍ରୋଲ ଅର୍ଡର ଧାରା 19 ଅନୁଯାୟୀ କେନ୍ଦ୍ର ସରକାର ଯେକୌଣସି ଔଷଧରେ ବିକ୍ରେତାଙ୍କ ଲାଭାଂଶ ହ୍ରାସ କରିପାରିବେ। ଏହି କେନ୍ଦ୍ର ସରକାର ତାଲିକାଭୁକ୍ତ ନିୟନ୍ତ୍ରିତ ଔଷଧର ଲାଭାଂଶ ପାଇକାରୀ ଓ ଖୁଚୁରା ବିକ୍ରେତାଙ୍କ ପାଇଁ ଯଥାକ୍ରମେ 8% 16% ଧାର୍ଯ୍ୟ କରିଛନ୍ତି। କାଳିଆ ପାଣ୍ଠିକୁ ନେଇ ଅପପ୍ରଚାର କରୁଛନ୍ତି ବିରୋଧୀ। ବିଜେଡି ରାଜ୍ୟ ସରକାର ଆଣିଥିବା ଜନହିତକାରୀ ଯୋଜନାଗୁଡ଼ିକ ଭଳି କାଳିଆ ମଧ୍ୟ ବେଶ୍ ଫଳପ୍ରଦ ହେବ ଏବଂ ଏହାଦ୍ୱାରା ରାଜ୍ୟ ଅର୍ଥନୀତି ପଛେଇବ ନାହିଁ କିମ୍ବା ରାଜ୍ୟବାସୀଙ୍କ ମୁଣ୍ଡ ପିଛା ଋଣ ବଢ଼ିବ ନାହିଁ। ଆଜି କାଳିଆ ଯୋଜନାର ଲୋକପ୍ରିୟତା କେବଳ ଓଡ଼ିଶା ମଧ୍ୟରେ ସୀମିତ ନାହିଁ, ବରଂ ଦେଶବ୍ୟାପୀ ଏହାକୁ ନେଇ ଚର୍ଚ୍ଚା ହୋଇଛି। ଏମିତିକି କେନ୍ଦ୍ର ସରକାର ମଧ୍ୟ ଏହି ଯୋଜନା ପ୍ରତି ଆକର୍ଷିତ ହୋଇ ଏଭଳି ଅନୁରୂପ ଯୋଜନା ଆଣି ଦେଶର ଚାଷୀମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ବିଚାର କରୁଥିବା ଜଣାପଡ଼େ। ଦେଶସାରା ବ୍ୟାପିବାରେ ଲାଗିଛି ସ୍ୱାଇନ୍ ଫ୍ଲୁ। ରାଜସ୍ଥାନରେ 21 ଦିନରେ 54 ଜଣଙ୍କର ମୃତ୍ୟୁ। ଦେଶରେ ସ୍ୱାଇନ୍ ଫ୍ଲୁ ସର୍ବସାଧାରଣ ବ୍ୟାପିବାରେ ଲାଗିଛି। ଏହାର ପ୍ରକୋପରେ ବହୁତ ଲୋକ ଶିକାର ହେଲେଣି। ରାଜସ୍ଥାନର 31 ଜିଲ୍ଲାରେ ଏହାର ପ୍ରଭାବ ବହୁତ ବଢ଼ିଛି। ସେହି ରାଜ୍ୟ ନିକଟରେ ସ୍ୱାଇନ୍ ଫ୍ଲୁର 2 ଜଣଙ୍କୁ ମୃତ୍ୟୁ ଘଟିଥିବା ବେଳେ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସଂଖ୍ୟା 54କୁ ବୃଦ୍ଧି ପାଇଛି। ରାଜସ୍ଥାନର 31 ଜିଲ୍ଲାରେ ଏହାର ପ୍ରଭାବ ହେତୁ ନିକଟରେ ସ୍ୱାଇନ୍ ଫ୍ଲୁରେ 2 ଜଣଙ୍କର ମୃତ୍ୟୁ ଘଟିଛି। ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ଘଟିଥିବା ଲୋକଙ୍କ ସଂଖ୍ୟା 54କୁ ବୃଦ୍ଧି ପାଇବାର ସୂଚନା ମିଳିଛି। ହିନ୍ଦୁ ଯୁବତୀଙ୍କ ସହ ମୁସଲିମ ଯୁବକଙ୍କର ବିବାହ ଅନିୟମିତ ଏବଂ ଅବୈଧ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ନେଇ ହିନ୍ଦୁ ଯୁବତୀଙ୍କ ସହ ମୁସଲିମ ଯୁବକଙ୍କ ବିବାହକୁ ଅନିୟମିତ କହିବା ସହ ଅବୈଧ ବୋଲି କହିଛନ୍ତି। କିନ୍ତୁ ବିବାହ ପରେ ଜନ୍ମ ନେଇଥିବା ଶିଶୁ ବୈଧ ଓ ନିଜ ପିତାଙ୍କ ସମ୍ପତ୍ତି ପାଇବା ପାଇଁ ହକଦାର ବୋଲି ମାନ୍ୟବର କୋର୍ଟ କହିଛନ୍ତି। କୋର୍ଟ ଆହୁରି କହିଛନ୍ତି କି ନିୟମ ଅନୁଯାୟୀ ଏହି ବିବାହରେ ମହିଳା ଭତ୍ତା ପାଇବା ପାଇଁ ହକଦାର, କିନ୍ତୁ ନିଜ ପତିଙ୍କ ସମ୍ପତ୍ତି ଉପରେ ମହିଳାଙ୍କର କୌଣସି ଅଧିକାର ନାହିଁ। କୋର୍ଟ ଏହି ଆଦେଶ ଏକ ସମ୍ପତ୍ତି ବିବାଦର ଶୁଣାଣି ସମୟରେ ଦେଇଛନ୍ତି। ଭୁଶୁଡ଼ିଲା କୋଇଲା ପଥର, 2 ମୃତଦେହ ଉଦ୍ଧାର, ଫସି ରହିଛନ୍ତି ପ୍ରାୟ 15 ଜଣ। ଝାଡ଼ଖଣ୍ଡ ଧାନବାଦରେ ବେଆଇନ ଭାବେ ଚାଲୁଥିବା ଏକ କୋଇଲା ଖଣିରେ ଅଘଟଣ ଘଟିଛି। ବଡ଼ କୋଇଲା ଖଣ୍ଡ ଭୁଶୁଡ଼ି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଆହୁରି କିଛି ଲୋକଙ୍କ ଖଣିରେ ଫସି ରହିଥିବା ଅନୁମାନ କରାଯାଉଛି। ସେମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ଏ ନେଇ ସୂଚନା ଦେଇଛନ୍ତି ଧାନବାଦ ଏସ୍ପି କୌଶଳ କିଶୋର। ଝାଡ଼ଖଣ୍ଡ ନିରସା ଥାନା ଅନ୍ତର୍ଗତ କାପାସରେ ଥିବା କୋଇଲା ଖଣିରେ ଆଜି 15ରୁ 20 ଜଣ ବ୍ୟକ୍ତି କୋଇଲା ଉତ୍ତୋଳନ କରିବାକୁ ଖଣି ଭିତରକୁ ଆଜି ସକାଳେ ପ୍ରବେଶ କରିଥିଲେ। କୋଇଲା ଆଣୁଥିବା ସମୟରେ ଏକ ବଡ଼ ଧରଣର କୋଇଲା ଭୁଶୁଡ଼ି ପଡ଼ିଛି, ଫଳରେ ଲୋକମାନେ ସେଠାରେ ଫସି ରହିଛନ୍ତି। ପ୍ରତିବର୍ଷ ଜଙ୍ଗଲରେ 5 ଦିନ ଏକୁଟିଆ ରୁହନ୍ତି ପ୍ରଧାନମନ୍ତ୍ରୀ। ପ୍ରତିବର୍ଷ ଜଙ୍ଗଲରେ 5 ଦିନ ଏକୁଟିଆ ରୁହନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ ବର୍ଷ ଧରି ଏହି ଅଭ୍ୟାସ ଜାରି ରଖିଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଫେସବୁକ୍ ପେଜ୍ the human of ବମ୍ବେକୁ ସାକ୍ଷାତକାର ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପ୍ରତିବର୍ଷ ଦୀପାବଳି ସମୟରେ ଏହି ଏକୁଟିଆ କୌଣସି ଏକ ଜଙ୍ଗଲକୁ ଚାଲି ଯାଇଥାଏ ଓ ସେଠାରେ 5 ଦିନ ବିତାଇବା ପରେ ଫେରିଆସେ। ଏ ବିଷୟରେ ଅନେକ ହୁଏତ ଜାଣିନାହାନ୍ତି। ଯିବାବେଳେ ସାଙ୍ଗରେ ସେ 5 ଦିନ ପାଇଁ ଖାଇବା ପିଇବା ନେଇଯାଇଥାନ୍ତି। ସେଠାରେ ଟିଭି, ଖବରକାଗଜ, କମ୍ପ୍ୟୁଟର, ଫୋନ୍ କିଛି କିଛି ନଥାଏ। ଆସନ୍ତା 29ରେ ଓଡ଼ିଶା ଆସିବେ ଅମିତ ଶାହ। ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କୁଡ଼ିଆଠାରେ ଆୟୋଜିତ ହେବାକୁ ଥିବା ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ ଶାହ। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଏହା ସୂଚନା ଦେଇଛନ୍ତି। ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିଲେ ଅମିତ ଶାହ। ଫଳରେ ତାଙ୍କର 18 ତାରିଖରେ ସାଲେପୁରରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ତେବେ ଇତିମଧ୍ୟରେ ସେ ସୁସ୍ଥ ହୋଇ ମେଡିକାଲରୁ ଫେରିଛନ୍ତି। ତେଣୁ ଗତ 18ରେ ସ୍ଥଗିତ ଥିବା ଅମିତଙ୍କ କାର୍ଯ୍ୟକ୍ରମ ଆସନ୍ତା 29ରେ ଆୟୋଜିତ ହେବ। ଜମି ଜାଲିଆତିରେ ତହସିଲ ଓ କର୍ମଚାରୀ ସମେତ 5 ଗିରଫ। ସାଲେପୁର ତହସିଲ ଅନ୍ତର୍ଗତ ସିଂହପାରା ଗ୍ରାମର ଜମି ଜାଲିଆତି କରାଯାଇଥିବା ଅଭିଯୋଗରେ ଜଣେ ତହସିଲ କର୍ମଚାରୀଙ୍କ ସମେତ 5 ଜଣଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 21/2/2003ରେ ସିଂହମାପୁରା ଗ୍ରାମର ଭଗବାନ ବାରିକ, ରବି ନାୟକ, ସୁଶାନ୍ତ ବାରିକଙ୍କଠାରୁ ସାଲେପୁର ଅଞ୍ଚଳର କୈଳାସ ଚନ୍ଦ୍ର ନାୟକ 0.275 ଏକର ଜମି କିଣିଥିଲେ। ଫଳରେ ସେ ପରେ ସାଲେପୁର ତହସିଲରୁ ଜମିର କିଛି ପଟ୍ଟା ହାସଲ କରିଥିଲେ। ତାକୁ ଘରବାରି କିସମ କରିବା ପାଇଁ ଆବଶ୍ୟକ ରାଜସ୍ୱ ଦେୟ, ଜମିପଟ୍ଟା ଓ ଆବଶ୍ୟକ କାଗଜପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଦାଖଲ କରିଥିଲେ। ତେବେ ସେ ଘରବାରି କିସମ ପଟ୍ଟା ମିଳିବାରେ ବିଳମ୍ବ ହେବାରୁ କୈଳାସ ନାୟକ ଓ ତାଙ୍କ ଜ୍ୱାଇଁ ମାନସ କୁମାର ଲେଙ୍କା ସାଲେପୁର ତହସିଲ ରେକର୍ଡ ରୁମ୍ ଯାଇଥିଲେ। କେହି ବ୍ୟକ୍ତି ଉକ୍ତ ଜମିର ଅସଲ ପଟ୍ଟା ନେଇଯାଇଥିବା ଜାଣିପାରି କୈଳାସ ସାଲେପୁର ସବରେଜିଷ୍ଟ୍ରାର ଅଫିସରକୁ ଆସି ଅଭିଯୋଗ କରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ତେଣୁ ସେ ଜମିର ଦଲିଲ ନକଲ ସବରେଜିଷ୍ଟ୍ରାର ଅଫିସରୁ ବାହାର କରି ଜାଣିବାକୁ ପାଇଥିଲେ କି ସେ ଗତ 26/10/2018ରେ ଉକ୍ତ ଜମିରୁ 120 ଡିସମିଲକୁ ନାମ 120 ଡିସମିଲକୁ ତାଙ୍କ ନାମରେ ନକଲି ଭୋଟର ପରିଚୟ ପତ୍ର ଦେଇ ବାସୁଦେବପୁର ଗ୍ରାମର ମଦନ କୁମାର ବେହେରାଙ୍କୁ ବିକ୍ରି କରାଯାଇଛି। ତେଣୁ କୈଳାସ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସାଲେପୁର ଥାନା ଅଧିକାରୀ ଦେବେନ୍ଦ୍ର କୁମାର ମଲ୍ଲିକ ଏକ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି।